ବିଶ୍ୱବ୍ୟାପୀ କାୟା ବିସ୍ତାର କରିଚାଲିଛି। ଆମ ଦେଶ ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏକତରଫା ଅପରିଣାମଦର୍ଶୀ ନିଷ୍ପତ୍ତି ଯୋଗୁଁ ସମଗ୍ର ଭାରତ ବର୍ଷରେ ହଜାର ହଜାର ଜନତା ମୃତ୍ୟୁବରଣ କରିସାରିଲେଣି। ଲକ୍ଷ ଲକ୍ଷ ଲୋକେ କରୋନା ଆକ୍ରାନ୍ତ ହୋଇଥିବା ବେଳେ କୋଟି କୋଟି ଶ୍ରମିକ ଜୀବିକା ହରାଇ ବସିଛନ୍ତି। ବିଭିନ୍ନ ଦୈନନ୍ଦିନ ସାମଗ୍ରୀ ଉତ୍ପାଦନ ହ୍ରାସ ପାଇବା ଫଳରେ ସାଧାରଣ ଜୀବନ କ୍ଷତିଗ୍ରସ୍ତ ହୋଇପଡ଼ିଛି। ପେଟ୍ରୋଲ ଡିଜେଲ ମୂଲ୍ୟ ହୁ ହୋଇ ବଢ଼ି ଚାଲିବା ଫଳରେ ପରିବହନ ବାଧାପ୍ରାପ୍ତ ହୋଇଛି। ବାରମ୍ବାର ସଟ୍ଡାଉନ୍ ଲକ୍ଡାଉନ୍ ଫଳରେ ଅର୍ଥନୀତି ଉପରେ ପ୍ରଭାବ ପଡୁଛି। ଶ୍ରମିକ ଓ ଦିନ ମଜୁରିଆମାନେ ସରକାରଙ୍କ ଠାରୁ ମାତ୍ର 1500 ଟଙ୍କା ସହାୟତା ସମୁଦ୍ରକୁ ଶଙ୍ଖେ ଭଳି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ 10 ଦଫା ଦାବି ପୂର୍ବକ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକୁ ପୂରଣ କରାନଗଲେ ଶ୍ରମିକ ଆନ୍ଦୋଳନ ଜୋରଦାର ହେବ ବୋଲି ଶ୍ରମିକ ନେତାମାନେ କହିଛନ୍ତି। ଆଜି ଏ ଆନ୍ଦୋଳନ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ କି ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ମିଳିତ ଭାବରେ ସମସ୍ତ ଟ୍ରେଡ୍ ୟୁନିୟନ୍ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନଙ୍କର ମିଳିତ ଭାବରେ ଆନ୍ଦୋଳନ ଚାଲିଛି। କେବଳ ଏଇଥିପାଇଁ ଯେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରଠାରୁ କେବଳ ଶ୍ରମିକ କୃଷକ ଗରିବ ମଜଦୁରମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ପୂର୍ବରୁ 1948 ମସିହାରୁ ଆଇନ ପ୍ରଣୟନ କରାଯାଇଥିଲା, ସେ ଆଇନରେ ଅନେକ ପରିବର୍ତ୍ତନ କରୁଛନ୍ତି, ଯେଉଁଟାକି ସେହି ଶ୍ରମିକ କୃଷକ ମୂଲିଆ ସେମାନଙ୍କ ସ୍ୱାର୍ଥ ବିରୋଧୀ ଆଇନ ତିଆରି କରୁଛନ୍ତି, ତା ପ୍ରତିବାଦ କରୁଛୁ। ଏବଂ ଏଇ କରୋନା ଆଳରେ ସରକାରଙ୍କର ଯେଉଁ ଅପରିଣାମଦର୍ଶୀ ନିଷ୍ପତ୍ତି, ଲକଡାଉନ୍ ସଟ୍ଡାଉନ୍ କରି ଯେଉଁ କଳକାରଖାନା ଅଫିସ୍ ବନ୍ଦ କରିଦେଲେ, ଯେଉଁଥିପାଇଁ ଅନେକ ଶ୍ରମିକମାନଙ୍କର ମଜୁରୀ ମିଳିଲା ନାହିଁ ଏବଂ ଅନେକ କର୍ମଜୀବୀ ତାଙ୍କର କର୍ମଜୀବନ ହରାଇ ଦେଇଛନ୍ତି, ବର୍ତ୍ତମାନ କୌଣସି ସଂସ୍ଥା ଚାଲୁନାହିଁ। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଦେନାଙ୍କ ରିପୋର୍ଟ, କାମ୍ୟାବ ଟିଭି।